डित हाय सांग मैंने मु देवराज आपण मानक स्वागत करछि मोर आ गोटे ब्लॉग वीडियो अदिनिया भ्रमण को सकाळु सकाळु टांकी फुल करी दीपहिर मोर बाहरी गलु कौन सिलेक्ट हो नथिबा एक जगह को बाटर जाऊ जाऊ आमे फाइनल कलु कि कटक डिस्ट्रिक्ट रो बड़म्बा आउ नरसिंहपुर ब्लॉक रो किछिटा पर्यटक स्थान बुलिबा पाई सकाळु जोर रे भोक होइतबारु आमे जाई पहुंची गलु खुंटन रे थिबा जय जगन्नाथ टिफिन स्टॉल रे। अरे वाओ एठी उपमा सांग को तरकारी कि टेस्टी वाओ आ ता सांग को पुणी अनलिमिटेड दही पानी जी जते पी परिबो आ नै परिबो। टिफिन कर सरला परे आमे बाहरी गलु हमर लॉन्ग ड्राइव रे। बड़म्बा बजार रू माँ भटारिका पीठ मात्र 6 किलोमीटर से 6 किलोमीटर रास्ता भितर रही मात्र 2-3 गाँ आ से गाँव रो दृश्य सकाळ गोटे नियारा शांति देउथिला। सांग माने फाइनाली आम आसी पहुँची गलु महानदी कूल थिबा माँ भटारिका को पीठरे। आहा कि सुंदर परिवेश हाय हाय। सेठी जेमिति लागुची महानदी तार कूल लंघी आसी माँ को पाद धोई दे जाउची। माँ को दर्शन कर सारा पर सेठी भटारिका पहाड़ ऊपर चढ़िलु आ सेठी थिबा अनेक मंदिर को मध्य दर्शन कलु। सांग माने एठी आमे आसी दर्शन कलु पातालपुटी पंचमुखी हनुमान को। आमे पहाड़ रो जेते ऊपर को जाऊ थाउ सेते सब पुरातन दृश्य देखा मिलता है जमती गोटे गुंफा देखा मिलला और से गुंफा रे विभिन्न प्रकार देवी पूजा करता।
से गुम्फारू बाहरी आमे सभा उपरକୁ गलु ଆଉ ସେଠି ଦେଖିଲୁ ଟୋଟାଲ ମନ୍ଦିର ଭ୍ୟୁ ଉଇଥି ମହାନଦୀର ଭ୍ୟୁ। ସାଙ୍ଗମାନେ ଫାଇନାଲି ଆମେ ପହଞ୍ଚି ଯାଇଛୁ ଉପର ଭ୍ୟୁ ପଏଣ୍ଟରେ। ଆଉ ଏପଟ ନଦୀ ଏପଟଟା ହେଉଛି କଟକ ଡିଷ୍ଟ୍ରିକ୍ଟ। ଆଉ ଆମର ଦେଖନ୍ତୁ ନଦୀ ସେପଟେ ପାହାଡ଼ ସେପଟ ଡିଷ୍ଟ୍ରିକ୍ଟଟା ହେଉଛି ନୟାଗଡ଼। ନଦୀ ଏପଟେ କଟକ, ନଦୀ ସେପଟେ ନୟାଗଡ଼। ତ ନଦୀଟା ମଝିରେ ବର୍ଡର ହୋଇଯାଇଛି ମହାନଦୀ। ଭ୍ୟୁ ପଏଣ୍ଟ ଦେଖି ସାରି ଆମେ ବାହାରିଲା ବେଳକୁ ମୋର ଗୋଟେ ପୁରୁଣା ସାଥୀ ରଞ୍ଜନ ଦେଖା ହେଇଗଲା। ଭଟାରିକା ଦର୍ଶନ ସାରି ଆମେ କେଉଁ ଜାଗାକୁ ଯିବୁ ସେମିତି କିଛି ପ୍ଲେସ୍ର ମାନେ ହିଁ ନଥାଏ। ଯାହା ହଉ ବାଟରେ ଗଲାବେଳେ ଆମର ଷ୍ଟାଫ୍ ନରି ଭାଇ ଦେଖା ହେଲେ ଆଉ ସେ ପଇଡ଼ ପାଣିକି ବୁଲିବାର କିଛି ଆଇଡ଼ିଆ ମଧ୍ୟ ଦେଲେ। କହୁନା ପଇଡ଼ ପାଣି ଆଉ ନରିଆଙ୍କ ଠାରୁ କିଛି ଆଇଡ଼ିଆ ପାଇ ଆମେ ସିଧା ଚାଲିଲୁ ଆମର ଷ୍ଟାଫ୍ ସିଦ୍ଧାନ୍ତ ସଇକ ଘରକୁ। ଆମେ ଆସିଛୁ ବୋଲି ସଇକୁ ଯେତେବେଳେ ଆମେ ଫୋନ୍ କରି ଜଣାଇଲୁ ସେ ବହୁତ ଖୁସି ହୋଇ ଆସି ଆମ ବାଟକୁ ଅପେକ୍ଷା କରି ରହିଥିଲା। ହ୍ୟାଲୋ କହିଦିଅ। ହ୍ୟାଲୋ ଗାଇସ୍। ସଇ ଆମକୁ ସିଧା ନେଇଗଲେ ତାଙ୍କ ଘରକୁ ଆଉ ଯିବା ସମୟରେ ତାଙ୍କ ଗାଁର କିଛିଟା ଭ୍ୟୁ ଆମକୁ ଦେଖାଇ ମଧ୍ୟ ନେଲେ। ଏମିତି କଥାବାର୍ତ୍ତା ହୋଇ ଯିବା ସମୟରେ ମୋର କିନ୍ତୁ ନଜର ପଡ଼ିଥିଲା ତାଙ୍କ ଗାଁର କିଛି ଲୋକମାନଙ୍କ ଉପରେ। ସେମାନେ ତାଙ୍କ ମୁଣ୍ଡରେ ଏକ ଭିନ୍ନ ଧରଣର କ୍ୟାପ୍ ପିନ୍ଧିଥିଲେ ଆଉ ସେ କ୍ୟାପ୍ ବିଷୟରେ ସଇକୁ ପଚାରିବାରୁ ସଇ ମଧ୍ୟ ମୋତେ ପ୍ରାଞ୍ଜଳ ଭାବରେ ସେ କ୍ୟାପ୍ ବିଷୟରେ ବୁଝାଇ ଦେଲେ। ସଇ ଏଟାକୁ କ'ଣ କହନ୍ତି? ଏ ଜିନିଷଟାକୁ, ଏ କ୍ୟାପ୍ଟାକୁ କ'ଣ କହନ୍ତି? ଝାମ୍ପି କହନ୍ତି। ଇଏ ଖରାରୁ ବି ବଞ୍ଚାଏ, ବର୍ଷାରୁ ବି ବଞ୍ଚାଏ। ଏଟାକୁ କ'ଣ ପାଇଁ ୟୁଜ୍ କରନ୍ତି? ଚାଷବାସ କଲାବେଳେ ଆଉ ତ କିଛି ଧରିକି ଏମିତି କାମ କରିହେବନି ନା, ଛୋଟ କଥା। ଆଚ୍ଛା ମୁଣ୍ଡେଇ ଦେଲେ ଲକ୍ ହେଇକି ରହିଲା, ଆରାମସେ ତମେ କାମ କର। ଆଉ ଏଟା ଆକ୍ଚୁଆଲି କୋଉଥିରେ ତିଆରି ହେଇଛି? ଇଏ ବାଉଁଶ, ତାଳ ବଡ଼ା ପତ୍ର ଆଉ କିଛି ରସି ସାହାଯ୍ୟରେ ତିଆରି ହେଇଛି ଆଉ। ଆଚ୍ଛା। ଆମେ ସଇଘର ଗାଁ ଭିତରେ ଆସି ପହଞ୍ଚିଲା ପରେ ଦେଖିଲୁ ସେଇ ପୁରୁଣା ଗାଈ ଗୋଠ, ସେଇ ପୁରୁଣା ଚାଲିଚଳଣି ମୋତେ ପିଲାଦିନ କଥା ପୁରା ମନେ ପକାଇ ଦେଉଥିଲା। ସଇଘର ଗାଁର ସେଇ ଗାଈ ଗୋଠ ଆଉ ଗୁହାଳର ବାସ୍ନା ମୋତେ ଗୋଟେ ଅଲଗା ପ୍ରକାର ଫିଲିଙ୍ଗସ୍ ଦେଉଥିଲା। ସଇଘରେ ପହଞ୍ଚି ସାରିଲା ପରେ ମାଉସୀ ଆମ ପାଇଁ ପରସି ଦେଲେ ପୁରା ଦେଶୀ ଖାଦ୍ୟ। ଭାତ ସାଙ୍ଗକୁ ମୁଗ ଡାଲି ଆଉ ଛୁଇଁ ଆଳୁ ବେସର ଆଉ ପୁଣି ତା ସାଙ୍ଗକୁ ପକୁଡ଼ି ଚିପ୍ସ ପୁରା ମନ ଭରି ଖାଇଲୁ। ଖାଇ ପିଇ ସାରି ଆମେ ସିଧା ବାହାରି ଗଲୁ ଦେଖିବା ପାଇଁ ଡାବରଖୋଲ ଡ୍ୟାମ୍। ସାଙ୍ଗମାନେ ସେ ଯେଉଁ ପାହାଡ଼ଟାକୁ ଦେଖୁଛ ସେ ହାତୀ ପରି ଦେଖାଯାଉଥିବାରୁ ତାକୁ ଏଠି ହାତୀ ପାହାଡ଼ ବୋଲି କହିଥାନ୍ତି। ଏମିତି ଯିବା ସମୟରେ ଦେଖିବାକୁ ମିଳିଲା ମା କାଳୀଙ୍କ ମନ୍ଦିର ଆଉ ତା ସାଙ୍ଗକୁ ପୁଣି ତପସ୍ୟା କରୁଥିବା ଶିବଙ୍କ ମୂର୍ତ୍ତି। ବହୁତ ସୁନ୍ଦର ଲାଗୁଥିଲା ସେ ଜାଗାଟି। ଏ ଘନ ଜଙ୍ଗଲ ମଧ୍ୟରେ ଥିବା ଶିବଙ୍କ ମୂର୍ତ୍ତି ସେ ଜାଗାକୁ ଆହୁରି ସୁନ୍ଦର କରୁଥିଲେ। ଫାଇନାଲି ସାଙ୍ଗମାନେ ଆମେ ଆସି ପହଞ୍ଚିଗଲୁ ଡାବରଖୋଲ ଘାଟିରେ। ଏ ଡାବରଖୋଲ ଡ୍ୟାମ୍ ଉପରୁ ପାହାଡ଼ର ଦୃଶ୍ୟ ଦେଖନ୍ତୁ ଆଜ୍ଞା, କେତେ ସୁନ୍ଦର ଲାଗୁଛି। ଆହା, ଯେହେତୁ ଡ୍ୟାମ୍ରେ ନୂଆ କରି କନଷ୍ଟ୍ରକ୍ସନ୍ କାମ ଚାଲିଛି ତ ଆମକୁ ସେଥିପାଇଁ ତଳକୁ ଯିବାକୁ ଆଲାଉ କରେ ନାହିଁ। ତେଣୁ ଉପରୁ ସବୁ ଦୃଶ୍ୟ ଦେଖି
ପୁଣି ଫେରି ଆସିଥିଲୁ। ଡାବରଖୋଲ ଡ୍ୟାମ୍ ବୁଲି ସାରିବା ପରେ ଆମେ ବାହାରିଗଲୁ ଦେଓଝର ୱାଟରଫଲକୁ। ତ ସାଙ୍ଗମାନେ ଆମେ ଆସି ଫାଇନାଲି ପହଞ୍ଚିଗଲୁ କଟକର ଅତି ପୁରାତନ ଆଉ ପ୍ରସିଦ୍ଧ ୱାଟରଫଲ୍ ଦେଓଝର ୱାଟରଫଲ୍ରେ। ଦେଓଝର ୱାଟରଫଲ୍ ବୁଲି ସାରିଲା ପରେ ଆକାଶ ଟିକେ ମେଘାଚ୍ଛନ୍ନକୁ ଆଉ ଟିକେ ବର୍ଷା ମଧ୍ୟ ହେଲା। ତ ଆମେ ଫାଇନାଲି ଗୋଟେ ଛୋଟିଆ କ୍ଲବ୍ ଘରେ ଆସି ଆଶ୍ରୟ ନେଲୁ। ବର୍ଷା ଛାଡ଼ିଗଲା ପରେ ଆମେ ବାହାରିଲୁ ଚମ୍ପେଶ୍ୱର ଚମ୍ପାନାଥଙ୍କୁ ଦର୍ଶନ କରିବା ପାଇଁ।
ସାଙ୍ଗମାନେ ଫାଇନାଲି ଆମେ ଆସିକି ଏବେ ପହଞ୍ଚିଗଲୁ ଚମ୍ପେଶ୍ୱରଙ୍କ ମନ୍ଦିରରେ। ମନ୍ଦିରରେ ପହଞ୍ଚି ସାରିଲା ପରେ ଦେଖନ୍ତୁ ତ ମନ୍ଦିର ପହଡ଼ ପଡ଼ିଛି, ତେଣୁ ମନ ଦୁଃଖରେ ମନ୍ଦିର ଚାରିପଟେ ବୁଲିବାକୁ ଲାଗିଲୁ। ଏମିତି ମନ୍ଦିର ଚାରିପଟେ ବୁଲିବା ପରେ ମୋର କିନ୍ତୁ ନଜର ପଡ଼ିଗଲା ଶହ ଶହ ବର୍ଷର କଇଁଚମାନଙ୍କ ଉପରେ। ଚମ୍ପାନାଥଙ୍କୁ ତ ଦର୍ଶନ କରିପାରିଲାନି, କିନ୍ତୁ ଆମକୁ ମଜା ଆସିଗଲା ସେ କଇଁଚକୁ ଦେଖି ଆଉ ଇଏ ବୋଟିଂ କରିକି ବହୁତ ମଜା ଆସିଗଲା। ଚମ୍ପେଶ୍ୱରରୁ ଆମେ ସିଧା ବାହାରିଲୁ ସିଂହନାଥ। ଆଉ ସିଂହନାଥ ଗୋଟେ ଏମିତି ଜାଗା ନା, ମହାନଦୀର ମଝିରେ ଗୋଟେ ପାହାଡ଼ ଉପରେ ସେ ମନ୍ଦିର ଅବସ୍ଥିତ। ଆଉ ଏ ମନ୍ଦିରକୁ ଆସିବା ପାଇଁ ଗୋଟେ ଟି ସଦୃଶ ପୋଲଟିଏ ସଂଯୋଗ କରୁଛି, ତେଣୁ ଏହାକୁ ଟି ବ୍ରିଜ୍ ବୋଲି କହିଥାନ୍ତି। ସାଙ୍ଗମାନେ, ଆପଣମାନଙ୍କୁ ଆଜିର ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ମତାମତ ଦିଅନ୍ତୁ। ଆଉ ହଁ, ମୋ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ବଜାଇ ଦିଅନ୍ତୁ। ରହିଲି, ଧନ୍ୟବାଦ।